ନା ତାଙ୍କର ରମେଶ ପ୍ରସାଦ ମହାନ୍ତି, ପେଶାରେ ନୃତତ୍ତ୍ୱ ଗବେଷକ, କିନ୍ତୁ ନିଶା ତାଙ୍କର ଡାକ ଟିକଟ ସଂଗ୍ରାହକ। ଦୀର୍ଘ 84 ବର୍ଷ ଧରି ସେ ବିଭିନ୍ନ ଟିକଟ ସଂଗ୍ରହ କରି ଚାଲିଛନ୍ତି। ପିଲାବେଳୁ ସାଙ୍ଗମାନଙ୍କ ସହ ଟିକଟ କଲେକ୍ସନ କରିବାର ନିଶା ତାଙ୍କୁ ଏପର୍ଯ୍ୟନ୍ତ ପହଞ୍ଚାଇଛି। ପାଠ ପଢ଼ିଲା ବେଳଠୁ ସେ ଗୋଟେ ଗୋଟେ ଟିକେଟ ଖୁସି ହୋଇ କଲେକ୍ସନ କରୁଥିଲେ। ଆଉ 84 ବର୍ଷ ପରେ ଯେବେ ତାଙ୍କ ଡାଏରୀ ଲେଉଟାଇ ଦେଖନ୍ତି, ତେବେ 153 ଦେଶର ପାଖାପାଖି ସେ 8000 ଷ୍ଟାମ୍ପ କଲେକ୍ସନ କରିସାରିଛନ୍ତି। 1947 ମସିହାର ଟିକଟଠୁ ଆରମ୍ଭ କରି ବର୍ତ୍ତମାନର ଟିକଟ, ବିଭିନ୍ନ ଫଳ ଫୁଲ ପ୍ରତିଷ୍ଠିତ ବ୍ୟକ୍ତି ଖେଳାଳିଙ୍କ କଲେକ୍ସନ ତାଙ୍କ ପାଖେ ଗଚ୍ଛିତ। ଏସିଆ, ଆଫଗାନିସ୍ତାନ, ଇରାକ, ଇଣ୍ଡୋନେସିଆ, ଇରାନ, ଜାପାନ ଭଳି ଦେଶର ଅନେକ ଆକୃତିର ଷ୍ଟାମ୍ପ ରହିଛି ରମେଶଙ୍କ ପାଖରେ। କେଉଁଟା ତ୍ରିଭୁଜାକାର, ତ ଆଉ କେଉଁଟା ବୃତ୍ତାକାର, ତ ଆଉ କେଉଁଟା ଚତୁର୍ଭୁଜ ଆକାରର। 1949 ମସିହା ଅଗଷ୍ଟ 15 ତାରିଖରେ ବାହାରିଥିବା ସିରିଜ କଲେକ୍ସନକୁ ମଧ୍ୟ ସେ ସାଇତି ରଖିଛନ୍ତି, ଯେଉଁଥିରେ ଭାରତର 16 ଷ୍ଟାମ୍ପ ରହିଛି। ବିଭିନ୍ନ ପ୍ରଦର୍ଶନୀରେ ରମେଶ ନିଜ କଲେକ୍ସନକୁ ପ୍ରଦର୍ଶିତ କରନ୍ତି। ଷ୍ଟାମ୍ପ କଲେକ୍ସନ ପ୍ରକୃତରେ ମୁଁ ଆରମ୍ଭ କଲି 1978 ମସିହାରୁ। ସେତେବେଳେ ଆମେ ବାପା ସୁନ୍ଦରଗଡ଼ରେ ଚାକିରି କରିଥିଲେ ଏବଂ ସୁନ୍ଦରଗଡ଼ ଗୋଟେ ଛୋଟିଆ ଜାଗାଟେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ତେଣୁକରି ସେଠି ଆମେ ପ୍ରାୟ 20-30 ଜଣ ସାଙ୍ଗ ଥିଲୁ। ଏବଂ ସେହି ସମୟରେ କେବଳ 2 ହବି ଆମମାନଙ୍କର ଥିଲା, ଗୋଟିଏ ହେଲା ପ୍ରଥମେ ଷ୍ଟାମ୍ପ କଲେକ୍ସନ, ଦ୍ୱିତୀୟଟା ହେଲା କ୍ରିକେଟ ଖେଳ। ଏବଂ ସେ ଷ୍ଟାମ୍ପ କଲେକ୍ସନର ଯେଉଁ ମାଧ୍ୟମଟା କ'ଣ ନା, ସେତେବେଳେ ତ ଫରେନ୍ ଟିକେଟ ଆମକୁ ମିଳିନଥିଲା, ମାତ୍ର ଜଣେ 2 ସାଙ୍ଗମାନଙ୍କର ରିଲେଟିଭ୍ସ ଫରେନ୍ରେ ଥିଲେ, ସିଏ USର ଡାକ ଟିକେଟ ପଠାନ୍ତି। ଗୋଟିଏ ଡାକ ଟିକେଟକୁ ସିଏ ଫରେନ୍ର ଗୋଟିଏ ଦେବ, ଆମେ ତାକୁ ଇଣ୍ଡିଆରେ 3 ଦେବୁ। ସେହି ପ୍ରକାରେ ଆମେ କଲେକ୍ସନ କରୁଥିଲୁ। କିଙ୍ଗ ଜର୍ଜ 6 ନାଁରେ ଗୋଟେ ସିରିଜ ଡାକ ଟିକେଟ ଚାଲୁଥିଲା ମାର୍କେଟରେ। ସେହି ସମୟରେ ଡିସିସନ୍ ନିଆଗଲା ଯେ ନାଇଁ, ସେ ସିରିଜଟାକୁ ବନ୍ଦ କରିକିରି ଆମେ ଆମ ନିଜର ଗୋଟେ ସିରିଜ କରିବୁ। ଏବଂ ସେ ସେହି ସମୟରେ ଯେଉଁ ଡିସିସନ୍ ନିଆଗଲା ସେଇଟା ସେ କହିଲେ ଆମେ ବର୍ଷେ ପରେ ଅର୍ଥାତ୍ ଅଗଷ୍ଟ 15, 1949 ମସିହା ଦିନ ଆମେ ସେଇଟାକୁ ରିଲିଜ କରିବୁ। ସେହି ସମୟରେ ସେ 16 ଡାକ ଟିକେଟ ରିଲିଜ କଲେ। ଏବଂ ସେ 16 ଡାକ ଟିକେଟ କାହା ଉପରେ ଥିଲା ନା, କେବଳ ଥିଲା ଇଣ୍ଡିଆନ ସବୁ ଆର୍କିଓଲୋଜିକାଲ ସାଇଟ ଉପରେ ଥିଲା। ଡାକ୍ତର ରମେଶ କେବଳ ଜଣେ ଷ୍ଟାମ୍ପ ସଂଗ୍ରାହକ ନୁହନ୍ତି, ବରଂ ସେ ଜଣେ କବି ଓ ଲେଖକ ମଧ୍ୟ। ମୁଖ୍ୟତଃ ସାମାଜିକ ସମସ୍ୟା, ପରିବେଶର ସମସ୍ୟା, ସାମ୍ପ୍ରତିକ ସ୍ଥିତି ଓ ବଣ୍ଡା ଜାତିର ଲୋକଙ୍କ ଜୀବନଶୈଳୀ ଉପରେ ମଧ୍ୟ ସେ ବହି ଲେଖିଛନ୍ତି। ତେବେ ଏତେ ସବୁ କଲେକ୍ସନର ସଫଳତା ଗୋଟେ ରାତିର ସ୍ୱପ୍ନ ନୁହେଁ, ଅନେକ ପରିଶ୍ରମ ପରେ ସେ ଏସବୁ ପାଇଛନ୍ତି। ଯେ କେହି ସ୍ୱପ୍ନ ପଛରେ ପାଗଳ ହୋଇଥାଏ ଏହା ବାସ୍ତବ ରୂପ ନେବ ବୋଲି ତାଙ୍କ ମତ। ଭୁବନେଶ୍ୱର ଭିଡିଓ ଜର୍ନାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।